let them pass. ଏଥିରୁ ମୁଁ ନିଶ୍ଚିତ ଯେ ଅନୁରିୟାଙ୍କ ବିଷୟରେ ଜାଣିବା ପାଇଁ ଏ ଘରୁ ବାହାରକୁ ଯାଇଥିଲେ, ଆଉ ସେଇଥିପାଇଁ ସେ ଏ ଘରୁ ଯିବା ପୂର୍ବରୁ କାହାକୁ କିଛି ନ ଜଣେଇକି ଯାଇଥିଲେ। ଏମିତିକି ସେ ଘରକୁ ଫେରିଲା ପରେ ବି ସେ କେଉଁଠିକି ଯାଇଥିଲେ ଆଉ କାହାକୁ ଦେଖା କରିବାକୁ ଯାଇଥିଲେ ସେଟା ସେ କାହାକୁ ବି କହିବାକୁ ଚାହୁଁନଥିଲେ। ହେଲେ ସେ ଘରକୁ ଫେରିଲା ପରେ ଯେତେବେଳେ ଗାୟତ୍ରୀ ଆଣ୍ଡି ତାଙ୍କୁ ଏ ବିଷୟରେ ପଚାରିଲେ, କେବଳ ପରିସ୍ଥିତିକୁ ସମ୍ଭାଳିବା ପାଇଁ ସେ ସମସ୍ତଙ୍କ ଆଗରେ ମିଛ କହିଲେ। ହେଲେ ମୁନା, ଏଥିରେ ରାଜ ଆଉ ଅନୁଙ୍କ ସମ୍ପର୍କରେ ତ କିଛି ଫରକ ପଡ଼ିଲାନି। ରାଜ ତ ଏବେ ବି ଅନୁଙ୍କୁ ଆଗ ଭଳିଆ ବହୁତ ବିଶ୍ୱାସ କରୁଛନ୍ତି। ଜାଣିଛି ମମି, ସେଇଥିପାଇଁ ତ ଭାବିସାରିଛି। ରାଜଙ୍କର ରିୟାଙ୍କ ଉପରେ ବିଶ୍ୱାସ ଜନ୍ମେଇବାକୁ ହେଲେ ତାଙ୍କର ଅନୁଙ୍କ ଉପରୁ ବିଶ୍ୱାସକୁ ଭାଙ୍ଗିବାକୁ ପଡ଼ିବ। ହେଲେ ଏଇଟା କେମିତି ସମ୍ଭବ ହବ ମୋନା? আরে ইয়ে কোন মতো ফোন কলাই ঠিক ঠিক সকাল মতে লক্ষ্মী আগমন হল টিকে টিকে ফিল হল ম্যাডাম নমস্কার এত দিন পরে মো কথা কেমতি মনে পড়ল আপনার এঠিকি টিকে আসবাক পড়বে দাস বাবু আর এঠিকি আসিকি আপনার গোটে কাম বি করা পড়বে ম্যাডাম হলে কামটা কোন কৌছি সুকন্যা দেখিলু কি আসিলা? মু দেখুছি মা। ଆପଣ? ହଁ, ମୁଁ ଅନୁକୁ ଟିକେ ଦେଖା କରିବା ପାଇଁ ଆସିଛି। କିଏ ଆସିଛନ୍ତି କି ସୁକନ୍ୟା ମାଉସୀ? ଅନୁମାଙ୍କ ବାପା ଆସିଛନ୍ତି। ବାପା ତମେ ହ୍ୟାଲୋ, ଏମିତି ଆଶ୍ଚର୍ଯ୍ୟ ହେଇକି ଦେଖୁଛୁ କ'ଣ ମୋତେ? ମୁଁ ବା ତ ବୋପା। ବାପା ତମେ ଏଠିକି କ'ଣ ପାଇଁ ଆସିଛ? ମୁଁ ଜାଣିଛି ତୋର ମୋ ସହିତ ଦେଖା କରିବା ପାଇଁ ଇଚ୍ଛା ନାହିଁ, ହେଲେ ମୁଁ ତୋ ବୋପା, ତୁମର ଗୋଟେ ବୋଲି ଝିଅ, ଏତେ ଦିନ ଦେଖିନି, ମନ କେମିତି ସମ୍ଭାଳିବାକୁ ହେଲୁ? ଯାହା ହେଲେ ବି ବୋପା ମନ ନା, ସେଇଥିପାଇଁ ତ ଦେଖା କରିବାକୁ ଆସିଛି।
ଆପଣ ଇଏ କ'ଣ କହୁଛନ୍ତି? ସତରେ କ'ଣ ବହୁତ ଦିନ ହେଲେ ଆପଣ ଅନୁଙ୍କ ସହ ଦେଖା କରିନାହାନ୍ତି? ଆପଣ ଇଏ କି କଥା କହୁଛନ୍ତି ମ୍ୟାଡ଼ାମ? ଯଦି ମୋର ଅନୁ ସହିତ ଦେଖା ହେଇଥାନ୍ତା ମୁଁ କାହିଁକି କହିଥାନ୍ତି ତା ସହିତ ମୋର ବହୁତ ଜାଣି ଦେଖା ହେଇନି ବୋଲି? ଅନୁଙ୍କ ସହ ତାଙ୍କ ବାପାଙ୍କ ଦେଖା ହେବା ବିଷୟକୁ ନେଇ ଏ ମୋନା କାହିଁକି ଏତେ ଇଣ୍ଟରେଷ୍ଟ ଦେଖାଉଛି? ତାମାନେ ଅନୁ ମିଛ କହୁଛନ୍ତି ବୋଲି ଧରା ପକାଇବାକୁ ୟାଙ୍କୁ ମୋନା ହିଁ ପ୍ଲାନ୍ କରିକି ଏଠିକି ଡାକିଛି? ଅନୁ, ତମେ କହିଥିଲ ଯେ ତମେ ତମ ବାପାଙ୍କୁ ଦେଖା କରିବାକୁ ଯାଇଥିଲ ବୋଲି, ହେଲେ ତମ ବାପା ଏମିତି କ'ଣ ପାଇଁ କହୁଛନ୍ତି ଯେ ବହୁତ ଦିନ ପରେ ତମର ତାଙ୍କ ସହିତ ଦେଖା ହେଇଛି? ଚୁପ୍ କ'ଣ ପାଇଁ ରହିଲ ଅନୁ? ତମେ ତ ନିଜେ ହିଁ କହିଥିଲ ଯେ ତମେ ତମ ବାପାଙ୍କ ସହିତ ଦେଖା କରିବାକୁ ଯାଇଥିଲ। ନା, ତମ ଚୁପ୍ ରହିବାକୁ ଦେଖି ଆମେ ଏଇଆ ଭାବିନବୁ ଯେ ତମେ ପ୍ରକୃତରେ ନା ମୁଁ ଯାଇନଥିଲି। ଅନୁ, ତମେ ଯଦି ସତରେ ତମ ବାପାଙ୍କ ପାଖକୁ ଯାଇନଥିଲ ତାହେଲେ ମିଛ କ'ଣ ପାଇଁ କହିଲ? ଯାହା ବି ହେଇଯାଉ ନା କାହିଁକି ତମେ ଆଜି ପର୍ଯ୍ୟନ୍ତ ମିଛ କେବେ ବି କହିନ, ତାହେଲେ ଆଜି କାହିଁକି? ମିଛ କୁହନ୍ତିନି, ତମେ କଥା କାହାକୁ ପଚାରୁଛ ରାଜ? ଆରେ ଏତେ କିଛି ପରେ ବି ତମେ ଏକଥା କେମିତି କହିପାରୁଛ ଯେ ଅନୁ ମିଛ କୁହନ୍ତିନି? ଆଜି ଯାଏ ସେ କେତେ ମିଛ କହିଛନ୍ତି ତମେ କ'ଣ ଭୁଲିଗଲ ରାଜ? କେତେବେଳେ ନିଜକୁ ନେଇ ତ କେତେବେଳେ ଆମ ଋଷିକୁ ନେଇ, ସିଏ ତ ଆଜି ଯାଏ କେବଳ ମିଛର ପାହାଡ଼ ତିଆରି କରି ଚାଲିଛନ୍ତି। ଆଉ ତମେ ତମେ କ'ଣ ମିଛ କହିନ ମନା? ଯେଉଁ ମିଛ ପାଇଁ କାହାର କିଛି କ୍ଷତି ହୁଏନି ସେ ମିଛ ପାଇଁ କ୍ଷମା ଦେଇ ହୁଏ। ହେଲେ ତମେ କ'ଣ ଭୁଲିଗଲ ମନା, ତମ ମିଛ ପାଇଁ ଏ ପରିବାର କ'ଣ କ'ଣ କ୍ଷତି ସହିଛି? ମୁଁ କ'ଣ ସେସବୁ ମନେ ପକାଇଦେବି? ଅନୁ, ମୋନା ହେଉଛନ୍ତି ଆମ ଘରର ଅତିଥି, ଆଉ ତମେ ତାଙ୍କର ଏମିତି ଅପମାନ କରିପାରିବନି। ରିୟା, ତମ ଅନୁପସ୍ଥିତିରେ ମୋନା ଯାହା ସବୁ କରିଛନ୍ତି ନା ସେସବୁ ଶୁଣିଲା ପରେ ତମେ କେବେ ବି ଆଉ ମୋନାର ସପୋର୍ଟ ନବନି। ତମେ ଟିକେ ଚୁପ୍ ରୁହ। ବହୁତ ଦିନ ପରେ ଅନୁର ବାପା ଏ ଘରକୁ ଆସିଛନ୍ତି, ଆଉ ତାଙ୍କ ଆଗରେ ଏ ଘରେ ତମେମାନେ ଅଶାନ୍ତି ସୃଷ୍ଟି କରିବାକୁ ତମକୁ କ'ଣ ଭଲ ଲାଗୁଛି? ଏସବୁ କ'ଣ ତମମାନଙ୍କୁ ବୁଝିବାକୁ ପଡ଼ିବ? ଅନୁ ମିଛ କାହିଁକି କହିଲେ? ଯଦି ସେ ତାଙ୍କ ବାପାଙ୍କୁ ଦେଖା କରିବାକୁ ଯାଇନଥିଲେ ତାହେଲେ ସେ ଯାଇଥିଲେ କୋଉଠିକି? ଅସଲରେ ସତ କଥାଟା ହେଉଛି, ମୁଁ ଦିବ୍ୟାଠୁ ଖବର ପାଇଲି ବହୁତ ଦିନ ପରେ ରାଜବାବୁଙ୍କର ପ୍ରଥମ ସ୍ତ୍ରୀ ଘରକୁ ଫେରି ଆସିଛନ୍ତି ବୋଲି। ଆଉ ଯେତେବେଳେ ରାଜବାବୁଙ୍କ ପ୍ରଥମ ସ୍ତ୍ରୀ ଏ ଘରକୁ ଫେରି ଆସିଲେଣି, ମୁଁ ଭାବିଲି ଅନୁର ଏ ଘରେ ଆଉ କ'ଣ କାମ, ତାପରେ କୋଉ ଅଧିକାରରେ ସେ ଘରେ ରହିବ?
ये अनु जदि मो सहित जीवा को चाहिबो तले मु ना मु ए घरे को अधिकार अछि आ ए घरे मोर अधिकार कोन से विषय रे तमर चिंता करबा दरकार नै बापा हाँ जेतेबेले घर को छाड़ी आ मो स्वामी को छाड़ी घर चली जावा मोर इच्छा हम से मुझे निष्पत्ति नहीं पारि तुम्हें मत ये नाप आसवा कि दरकार नहीं अरे ना ना मुझे ये नवा को आसनि तू तो सब बड़े खाली मत भूल भाविल अरे मु बोपाना ना से हिसाब से मुझे देखा आसती तोर कि असुविधा हो तो माने तू भल रहु तो किसी भी असुविधा होनी मुवा पर्यत किसी भी असुविधा हमने दायित्व मोर कहीं मुझे बाहे तमे तंकु बाहेचो बोली तो मु तमरो सब कथा माने नउची आउ तमे तंकु बाहे जो भूल करिचो से भूल को भी तो सजाड़ीबा दायित्व तो मोर ना भूल तमे कौन कहबा पई चाहुचोरी राज प्रभु मत बाहर भूल कर भूल बाहरी जहाँ को आप रास्ता रूपाई तार जत्न नहीं बड़ कर मो पु ऋषि आपण नथले हुए तो आज मो पु को पाई न था आपण कृतज्ञ अरे ना ना मुझे नवा को आसनि आपड़ से भावुं बर मु झील को देखा करने सहित हरियन को गोटे जिनस दबा को आ एटा होची तो पई मु तले तो पाई थिली एटा तो बेक करे थिला एटा तो तमे मते केबे भी देखि नथिला अरे मु एटा को अलगा रखितली तते देखै नथिली मु कोन भाबितली कहिलु जिते तो यार असल बापा माँ मिलजे मुझे यहाँ देती
बाबा हरिहन सुनाटा ने तल कर तुने हौ मुझे एथर आस पूर्वर गोटे कथा मन रखि माँ तो बोपा एजाए बची जिते भी तोर असुविधा हम मन रखि मो घर द्वार तो सदा बड़े खोला अच्छे हाँ आ मिछ कही आपको खराब लगी कहीं मिछ कही कहवा चाहिए मिछ कही बोली धरा पड़िया परे से विषय आलोचना कर लाभ कौन मु खुशी होता मिछ कह पूर्व तू जदि मत सत कथा जन था घरे आते अशांति सृष्टि ही नहीं था सुकन्या मो सांग आस राज बाबू मत टायर लगुच आम ए विषय कल कथा अनु तमें मो सांग आस तुमको मोर कि कहबार अच्छे आस कौन है अनिशा दीदी मत एम हठात डाक आनलोजे अनु कौन है अनिशा दीदी तुम्हें बहुत टेंशन भाई लगुच आज घटना तुम्हें कौन बुझल अनु तुम पापा हठात तुमको एठिक देखा करने को आसवा तुमको सन्देह हो व्यस्त होने दिया शेषर तुम्हें ही जितब आनु से अनु ए घर मुह लुचे बाहरी जीव अच्छा मोना मु तुमको गोटे कथा पचार तुम्हें सत कह अनु बापा को तुम्हें ये ठीक डाकि ना हाँ अनु मिछ कही घरे समस्त आगे प्रमाण करने मुपा को ये डाकि प्रकृत से कौट की जाते सेटा तो मुझे जाने हेले हाँ इतनी के जाने चीजे घरे समस्त को मिछ कही एमती लुचिकी से कहा को देखा करने को जाए ता माने आ पछरे निश्चय तांकर किछ गोटे बड़ उद्देश्य अच्छे तम विरुद्ध रे प्रमाण जोगाड़ करिबा हेले मोना जेते बड़े किछ प्रमाण ही नहीं से प्रमाण कौटू पाइबे अच्छा मोना तुम मत गोटे कथा कहल तुम अनु राग कौन पाई
ସେ ଅନୁ ଯେମିତି ମୋ ଜୀବନର ସବୁ ଖୁସି ଆଉ ସବୁ ସୁଖକୁ ମୋଠୁ ଛଡ଼େଇ ନେଇଛନ୍ତି, ମୁଁ ବି ଠିକ୍ ସେମିତି ତାଙ୍କ ଜୀବନର ସବୁ ଖୁସି ଆଉ ସବୁ ସୁଖକୁ ତାଙ୍କଠୁ ଛଡ଼େଇ ନେବି, ତାଙ୍କୁ କେବେ ବି ଶାନ୍ତିରେ ରଖେଇଦେବିନି। ଆଉ ରାଜଙ୍କ ସ୍ତ୍ରୀ ହେବାର ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନକୁ ବି ମୁଁ ତାଙ୍କର ସ୍ୱପ୍ନରେ ରଖିଦେବି। ରାଜ ଆଉ ତମ ଭିତରେ ଫାଟ ସୃଷ୍ଟି କରିବା ପାଇଁ ରିୟା ଆଉ ମୋନା ଦୁଇ ଜଣ ଏକ ହେଇଯାଇଛନ୍ତି। ଆଉ ମୁଁ ନିଶ୍ଚିନ୍ତ ଯେ ସେମାନେ ତମ ଦୁଇ ଜଣଙ୍କ ଭିତରେ ସମସ୍ୟା ସୃଷ୍ଟି ନ କରି ଚୁପ୍ ହେଇ ପଶିବେନି। ଆନିସା ଦିଦି, ତମକୁ କ'ଣ ଲାଗୁଛି ବାପାଙ୍କୁ ଏଠିକି ଆସିବା ପାଇଁ କିଏ କହିଥାଇପାରେ? ଜାଣିନି, ହେଲେ ଏତିକି ନିଶ୍ଚିନ୍ତ ଯେ ସମସ୍ତଙ୍କ ସାମ୍ନାରେ ତମେ ମିଛ କହିଛ ବୋଲି ପ୍ରମାଣ କରିବା ପାଇଁ ତମ ବାପାଙ୍କୁ ଏଠିକି ଏମିତି ଡକେଇ ଡ୍ରାମା କ୍ରିଏଟ୍ କରାଯାଇଥିଲା। ଆଉ ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥିଲା ରାଜ ଯେମିତି ତମକୁ ଭୁଲ ବୁଝିବେ। ଆନିସା ଦିଦି, ତମକୁ କ'ଣ ଲାଗୁଛି ମୁଁ ତାଙ୍କ ଷଡ଼ଯନ୍ତ୍ରରେ ଫସିଯିବି ବୋଲି? ସତ୍ୟ ଆଉ ନ୍ୟାୟ ପଥରେ ଚାଲିଲେ ଚାଲିବାଟା ହୁଏତ କିଛି ସମୟ ପାଇଁ କଷ୍ଟ ହୋଇପାରେ, ହେଲେ ହାର ମାନିନି। ତମେ କେବଳ ତମ ନିଜ ଉପରେ ଭରସା ରଖନୁ, ଏଥିରେ ତମର କିଛି ବି ଭୁଲ ନାହିଁ। ଦେଖିବ, ଏସବୁରେ ତମର ହିଁ ଭଲ ହେବ ଆଉ ଶେଷରେ ତମେ ହିଁ ଜିତିବ। ଅନୁରାଧା ଅନୁରାଧା।